ବିରାଟ କୋହଲି ପାଇଁ ଜିତିଲା ଖେଳ ଟିମ୍ ଆଉ ନା ତଥାପି ପାଣ୍ଡିଆନ ଯୋଗେଇଛି ନା ଏ ପାଣ୍ଡିଆ ମୁଁ ପାଣ୍ଡିଆନ ସେଟା ପାଣ୍ଡିଆନ ନାଁଟା ଏତେ ଭିତରେ ପଶିଗଲାଣି ମୋ ଖେଳୁଆଣିକି ବି ବୁଲି ଯାଉଛି ମୁଁ ମିଠା ବାଣ୍ଟି ଆନନ୍ଦରେ ଭଲ ଭୋଜନ କରି ନାଚ ଗୀତ ସଙ୍ଗୀତ ଭଜନ ଡ୍ରାମା ସବୁ କରନ୍ତି ଆମେ ସେଇ ପରମ୍ପରା ପାଳି ଆସିଛୁ ସାରା ଭାରତ ବର୍ଷରେ ଅନ୍ୟାନ୍ୟ ରାଜ୍ୟରେ ଅନ୍ୟ ପ୍ରକାରରେ କେଉଁଠି ଖାଲି ମିଠାରେ କେଉଁଠି ଆନନ୍ଦ ଫୁଲରେ କେଉଁଠି ବାଣରେ ବାଣଟା ଚାରିଆଡ଼େ ଥାଏ ବାଣ ମଧ୍ୟ ଥାଏ ଇଣ୍ଡିଆରେ ଫୁଟିଛି କାଲି ବେଳାକୁ ଇଣ୍ଡିଆ ଜିତିଛି ଇଆଡ଼େ ଦୀପାବଳି ତାରି ପାଇଁ ଆଜି ଆମେ ଆନନ୍ଦ ଉଲ୍ଲାସରେ ଭୁବନେଶ୍ୱରବାସୀ ଓଡ଼ିଶାବାସୀ ପ୍ରଭୁ ମା କାଳୀଙ୍କୁ ପୂଜା କରି ହେ ମା କାଳୀ ଯେତେବେଳେ ଅରାଜକତା ହେଇଛି ତୁ ଜନ୍ମ ନେଇ ମୃତ୍ୟୁକୁ ଆସି ତାର ସମାଧାନ କରି ତୁ କରେ ଆଉ ଗୋଟେ କଥା ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛେ ହେ ନବୀନ ପଟ୍ଟନାୟକ ହେ ସୁରେଶ ମହାପାତ୍ର କାଲି ତମେ ଯାଇଥିଲ ଧଉଳି ପାହାଡ଼ ଅବେ ତମେ ଗଛ ପୋତିଥିଲ ଯେତେବେଳେ ମହାସଚିବ ସିଆରେ ଛାତ୍ର ନେତା ଆମେ ମହତାବ କହିଲେ ଶାନ୍ତି ସ୍ତୁପ ହେଉଛି ରାଧାନାଥ ରଥ କହିଲେ ଡାକିକି ଆମକୁ ଶାନ୍ତି ସ୍ତୁପ ହେଉଛି ରାଧାନାଥ ରଥ ଡକ୍ଟର ମହତାବ ଆମେ ଯାଇ ଗଛ ପୋତିଥିଲୁ ତମେ ସୌନ୍ଦର୍ଯ୍ୟକରଣ କରିବ ବୋଲି ସୁରେଶ ମହାପାତ୍ର କାଲି ବୁଲିବାକୁ ଯାଇଥିଲ ଗଛ ଗୁଡ଼ା ହାଣି ଯାଇଛ ଛାଞ୍ଚି ଯାଇଛ ପୋତିତେଲ ନବୀନ ପଟ୍ଟନାୟକ ପୋତିତେଲ ସୁରେଶ ମହାପାତ୍ର ପୋତିତେଲ ତମେ ପୋତିତେଲ ଗଛ ତମେ ରୋଡ଼ କଲ ଆମେ କରିଛୁ ରୋଡ଼ ଶାନ୍ତି ସୁପନକୁ ରୋଡ଼ ସେଠାଇ ଆମେ ଧବଳେଶ୍ୱର ବସାଇଛୁ ରୋଡ଼ ସେଠାଇ ବି ମନ୍ଦିର ଠେଇ ଆମେ ବୁଦ୍ଧସ୍ତମ୍ଭ ସେ ବ୍ୟବସାୟୀମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇନି ଖାଲି ଯାଇ ଗଛ ଗୁଡ଼ା କାଢ଼ିଦେଲ ପୋତିତେଲ ତମେ ସୁରେଶ ମହାପାତ୍ର କ'ଣ ବି ପୋତିଲ ଆଉ ଯେଉଁ ସେଠି ଯେଉଁ ଆର୍ଟିଷ୍ଟ ଆମର କରୁଛନ୍ତି ତା ନା କ'ଣ କି ସାହୁ ହଁ ସୁଦର୍ଶନ ସାହୁ ହଏ ସାହୁ ବାବୁ ତମେ ଆୱାର୍ଡ଼ ପାଇଛ ଧନ୍ୟବାଦ ଭାରତରେ ନୁହଁ ପୃଥିବୀରେ ନାଁ କରିଛ ଆଉ ତମ କଲମ ଯେଉଁଟା ସେ ଆର୍ଟ କର ତମେ ରୋଡ଼ କର ନେ ଯେଉଁ ଷ୍ଟାମ୍ପର ଘୋଡ଼ା ମାଷ୍ଟରକାଳୀ ଛକ କାହିଁ ଭାଙ୍ଗିଲ ସେ ଛକକୁ କ'ଣ ତମର ବୁଦ୍ଧି ଅଛି ଆଜି ସେଠି ହଜାର ହଜାର ଲୋକ ଆମେ ଲାଇନ୍ରେ ଠିଆ ହେଇ ରହୁଛୁ ଯେଉଁ ଗୋଲେଇଟା ଥିଲା ମାଷ୍ଟରକାଳୀ ଛକରେ ଆମେ ସମସ୍ତେ ସବୁପଟେ ପାରି ହେଇଯାଉଥିଲୁ ତମେ ଘୋଡ଼ା ତିଆରି କର ତମେ ରୋଡ଼କୁ ବନ୍ଦ କରିବା ପାଇଁ କିଏ ଯେଉଁ ଅବସ୍ଥା ହେଇଛି ନା ମାଷ୍ଟରକାଳୀ ଛକ ସେଇ କାଲି ଯାଇ ସୁଦର୍ଶନ ଥାଉ ଗଛ ପଚିତେଲ ତମେ କାହିଁ ହାରିଲ ସବୁ ଗଛକୁ ଖୁଣ୍ଟା କରିଦେଇଛ ମୁଖ୍ୟମନ୍ତ୍ରୀ ଯିବେ 28 ତାରିଖ ଦିନ ତାଙ୍କ ଦେହରେ ଲାଗିଯାଉଥିଲା କି କଣ୍ଟା ତାଙ୍କ ପାଇଁ ତ ଲିଫ୍ଟ ତିଆରି ହେଉଛି ସେ ସିଡ଼ିରେ ଯାଇପାରିବେନି ଉପରକୁ ମୁଖ୍ୟମନ୍ତ୍ରୀ ଏ ଯେଉଁ ଆମର ରିମଡ଼େଲିଂ ହେଉଛି ଗୋଲ୍ଡେନ୍ ଜୁବୁଲି ହେଉଛି ମୁଖ୍ୟମନ୍ତ୍ରୀ ଯାଇପାରିବେ ବୋଲି ଗୋଟେ ଦୋଳି ତିଆରି ହେଉଛି ସେ ଆରି ଉପରେ ଯିବେ ଉପରକୁ ସେଇଟାକୁ ବୁଲେଇକିରି କହୁଛନ୍ତି ବୟସ୍କ ଲୋକମାନେ ଯିବେ ସେଥିରେ ଉପରକୁ